ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ଝାଲ ନେଇକି ଆସିଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବିଲକୁଲ ବି ଦେଖୁନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗୁନି ତ ତାହେଲେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ତାହେଲେ ଭିଡ଼ିଓ ଦେଖୁନାହାନ୍ତି। ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନେ ଭିଡ଼ିଓ ନ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ହିଁ ଲାଗୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ମୁଁ ଏଠି ଅଣ୍ଡା ନେଇଯାଇଛି, ଅଣ୍ଡାକୁ ସିଝେଇକି ପ୍ରଥମେ ତାର ଚୋପା ଛଡ଼େଇ ନେଇଯାଇଛି। ଏଠି ଗୋଟେ ଛୁରୀ ନେଇଯାଇଛି, ମୁଁ ଛୁରୀରେ ଅଣ୍ଡାକୁ ଏମିତି ଦାଗ ମଝିରେ ମଝିରେ ଦେଇ ଦେଉଛି। ଏମିତି ଅଣ୍ଡାକୁ ଦାଗ ନେଲେ ଆଉ ଅଣ୍ଡାର ଯେଉଁ ମସଲାଟା ଭିତରକୁ ଯିବ। ଆଉ ଆପଣମାନେ ଯେତେବେଳେ ଅଣ୍ଡା ଭାଜନ୍ତି ଦେଖିବେ ତେଲରେ ପକେଇକି, ଯଦି ଅଧିକା ତେଲ ହେଇଥିବ ଅଣ୍ଡାଟା କେମିତି ଫାଟେ। ଯଦି ଆପଣମାନେ ଅଧିକା ତେଲ ପକାଉଛନ୍ତି, ଏମିତି ଅଣ୍ଡା ଭାଜୁଛନ୍ତି, ତ ଅଣ୍ଡା ଆଉ ବିଲକୁଲ ବି ଫାଟିବନି, ବହୁତ ଭଲ ଭାବେ ଭାଜି ହେଇଯିବ। ଚାଲନ୍ତୁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲ 1 ଚାମଚ ପାଖାପାଖି ଦେଇଛି। ତେଲକୁ ଗରମ କରି ନେଇଯିବି, ପୁରା ଫୁଲ୍ ଗରମ କରିବିନି, ଅଳ୍ପ ହାଲକା ଗରମ କରିବି। ସେଥିରେ ଜିରା ଦେଇଦେଲି 1/2 ଚାମଚ। ଜିରାକୁ ପୁରା ଭାଜିବିନି ବେଶୀ। ଜିରା ଦେବା ସାଙ୍ଗେ ସାଙ୍ଗେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ଫାଳେ, ତାକୁ ଦେଇଦେଲି। ଯେହେତୁ ମୁଁ 6ଟା ଅଣ୍ଡା ନେଇଛି, ବେଶୀ ମସଲା ମୋର ଦରକାର ନାହିଁ, ମୁଁ ସେଥିପାଇଁ ଫାଳେ ପିଆଜ ନେଇଛି। ମୁଁ ପିଆଜକୁ ପ୍ରଥମେ ମଉଳି ନେବି, ଯେମିତି ଟିକେ କଲର୍ ଚେଞ୍ଜ ହେଇ ଆସିବ, ସେମିତି ଟିକେ ପିଆଜକୁ ଭାଜି ନେଇଯିବି। ଦେଖନ୍ତୁ ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଥର କାଜୁ ନେଇଯାଇଛି 5ଟା, ମୁଁ କାଜୁ ଦେଇଦେଲି। କାଜୁ ବିଲକୁଲ ବେଶୀ ନେବେନି, ଯଦି ଅଣ୍ଡା କମ୍ ନେଉଛନ୍ତି ତ ତରକାରୀ ବେଶୀ ମସଲା ହେଇଯିବ, ବଳିଆ ହେଇଯିବ। କିନ୍ତୁ ଆପଣମାନେ ଅଳ୍ପ କାଜୁ ନେବେ। କାଜୁ ଦେଇ ସାରିଲା ପରେ ମୁଁ ଏବେ ଏଠି ଟମାଟୋକୁ ଦେଇଦେବି। ମୁଁ ଏଠି 1 ଟମାଟୋ ନେଇଛି। ଟମାଟୋକୁ ପ୍ରଥମେ ମଉଳେଇ ନେବି ଏମିତି ଭାଜିକି। ଆଉ ଯେତେବେଳେ ଟମାଟୋ ଦେଇକି ମଉଳଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନିଅନ୍ତୁ, ନଚେତ୍ ଲାଗିଯିବ ତଳେ, କଡ଼େଇର ତଳେ ଲାଗିଯିବ। ଚାଲନ୍ତୁ ଏଠି ମୁଁ ଟମାଟୋକୁ ମଉଳେଇ ନେଇଗଲି। ଏଠି ଟମାଟୋ ମଉଳିଗଲା, ମୁଁ ଏଥର ଗ୍ୟାସ୍କୁ ଅଫ୍ କରି ନେଇଯାଉଛି। ଆଉ ମୁଁ ଏକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବି। ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ମୁଁ ଏଠି ଭାଜିଥିଲି ଟମାଟୋ କାଜୁ, ଥଣ୍ଡା ହେଇଗଲା। ମୁଁ ଏଥର ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ଯଦି ଆପଣମାନେ ଚାହୁଁନାହାନ୍ତି ତ ଖାଲି ସାଧା ମସଲା ଦେଇକି କରିପାରନ୍ତି, ଅଦା ରସୁଣରେ। ଚାଲନ୍ତୁ ମୁଁ ସେଥିରେ ଧନିଆ ପତ୍ର ଦେଇକି ତାକୁ ପେଷ୍ଟ କରି ନେଇଗଲି। ମୁଁ ଏବେ ଗୋଟେ ଗିନାକୁ ବାହାର କରିନେବି। ଦେଖନ୍ତୁ ଏଠି ଗିନାକୁ ବାହାର କରି ନେଇଗଲି। ଏଠି ଯେଉଁ ଅଣ୍ଡାର ଚୋପା ଛଡ଼େଇକି ରଖିଥିଲି, ତାକୁ ଟିକେ ଦାଗ ବସେଇ ନେଇକି ମୁଁ ସେଥିରେ ହଳଦୀ ଦେଇଦେଲି। ହଳଦୀ ଦେଇକି ଏମିତି ଟିକେ ଗୋଳେଇ ନେଇଯିବି। ଆଉ ହଳଦୀ ଦେଇକି ଯେତେବେଳେ ଅଣ୍ଡା ଭାଜିବେ, ଅଣ୍ଡା ଭାଜି ହେଇସାରିଲା ପରେ ତାର କଲର୍ଟା ବହୁତ ସୁନ୍ଦର ଆସିବ, ପୁରା ଲାଲ କଲର୍ ଆସିବ। ଦେଖନ୍ତୁ ମୁଁ ଅଣ୍ଡାରେ ହଳଦୀ ଗୋଳେଇ ଦେଲି। ମୁଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇକୁ ପ୍ରଥମେ ତ ଗରମ କରି ନେଇଗଲି, ସେଥିରେ ସୋରିଷ ତେଲ ଦେଇଦେଲି। ମୁଁ ଅଣ୍ଡା ଭାଜି ନେବି ଏବେ। ମୁଁ ଏବେ ଅଣ୍ଡା ପକାଇଦେଲି, ଆଉ ତେଲକୁ ପୁରା ଗରମ କରି ନେଇଗଲି। ମୁଁ ଅଣ୍ଡା ଆପଣମାନେ କଡ଼େଇରେ ବିଲକୁଲ ଦେବେନି ହଳଦୀ। ଯେତେବେଳେ ତେଲ ଦେଇଛନ୍ତି, ଆପଣମାନେ ଯଦି ହଳଦୀ ଦେଇ ଦେଉଛନ୍ତି ତ ଏକ୍ସଟ୍ରା ହଳଦୀ ଯେତିକି ଆମର ରହିଯାଉଛି ସେଟା ତେଲରେ ପୋଡ଼ିଯିବ। ତ ଏମିତି ପ୍ଲେଟ୍ରେ ଦେଇକି ତାକୁ ଗୋଳେଇକି ତାପରେ ତେଲରେ ପକାନ୍ତୁ ଅଣ୍ଡାକୁ। ଦେଖିବେ ବିଲକୁଲ ଆଉ ତେଲ ପୋଡ଼ିବନି, ତେଲ ଆଉ ନଷ୍ଟ ବି ହେବନି। ଆଉ ମୁଁ ସେଥିରେ ଟିକେ ଲୁଣ ଦେଇଦେଲି। ଏମିତି ମଝିରେ ମଝିରେ ଟିକେ ନଉଟେଇ ନେବି। ଦେଖନ୍ତୁ ଅଣ୍ଡା ଭାଜିଲା ବେଳେ କଲର୍ ବହୁତ ସୁନ୍ଦର ଆସିଛି, ପୁରା ଲାଲ କଲର୍ ଆସିଛି। ଆଉ ଆପଣମାନେ ଯେତେ ବି ମସଲା କରନ୍ତୁ, ଯଦି ଅଣ୍ଡା ଭଜାଟା ଭଲ ନ ହେଇଥିବ, ମସଲା ଯେତେ ସୁନ୍ଦର ହେଇଥାଉ, ଆଖିକି ସେଟା ବିଲକୁଲ ବି ଭଲ ଦେଖାଯିବନି, ଆଉ ଖାଇବା ତ ଦୂରରେ ଥାଉ। ଚାଲନ୍ତୁ ଅଣ୍ଡା ଏଥର ଭାଜି ହେଇଗଲା। ମୁଁ ଏଥର ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏଠାରେ କିଛି ତେଲ ରହିଯାଇଥିଲା, ମୁଁ ସେଥିରେ ଆଉ କିଛି ତେଲ ଦେଇଦେଇକି ତେଲକୁ ଗରମ କରି ନେଇଗଲି। ମୁଁ ସେଥିରେ ତେଜପତ୍ର 2ଟା ଦେଇଦେଲି, ଡାଲଚିନି ଖଣ୍ଡ ଦେଇଦେଲି, ଗୁଜୁରାତି 2ଟା ଦେଇଦେଲି। ତାକୁ ଟିକେ ଭାଜି ନେବି। ତାପରେ ମୁଁ ଏବେ ପିଆଜ କାଟିକି ରଖିଛି ଫାଳେ, ତାକୁ ଦେଇଦେବି। ତାକୁ ବି ଟିକେ ମଉଳେଇ ନେବି, ଏମିତି କଲର୍ ଚେଞ୍ଜ ହେଲା ଯାଏ। ଯେହେତୁ ଏଟା ଅଣ୍ଡା, ବେଶୀ ଗୋଟା ଗରମ ମସଲା ଦରକାର ନାହିଁ, ଆପଣମାନେ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଚାଲନ୍ତୁ ପିଆଜକୁ ଏଠି ମଉଳେଇ ନେଇଯିବି। ପିଆଜ ଏଠି ନରମ ହେଇଗଲାଣି। ଏଥର ମସଲା ଦେଇଦେବି। ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ଦେଇଦେଲି। ଆଉ ମୁଁ ଅଦା ରସୁଣ ପେଷ୍ଟ ମାତ୍ର 3 ଚାମଚ ଦେଇଛି, କାହିଁକିନା ମୁଁ ସେପଟେ କାଜୁ ପେଷ୍ଟ କରିଛି। କାଜୁ, ଟମାଟୋ ଆଉ ଜିରାର ପେଷ୍ଟ ବନେଇଛି, ସେଥିପାଇଁ 3 ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି 1 ଚାମଚ, ଲଙ୍କାଗୁଣ୍ଡ ଦେଇଦେଲି 1 ଚାମଚ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ମୁଁ ଏଠି ଚିକେନ ମସଲା 1/2 ଚାମଚ ଦେଇଦେଲି, ଜିରା ଗୁଣ୍ଡ 1/2 ଚାମଚ ଦେଇଦେଲି, ଧନିଆ ପାଉଡର 1/2 ଚାମଚ ଦେଇଦେଲି,
ଦେଇକି ମସଲାକୁ ଭଲ ଭାବେ ଗୋଳେଇ ନେଇକି ତାକୁ ଭଲ ଭାବେ କଷି ନେଇଯିବି ମସଲାକୁ ପ୍ରଥମେ। ଆଉ ଆପଣମାନେ ଚାହିଁଲେ ସେ କାଜୁ ପେଷ୍ଟ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି। ଯଦି ତ ନାହିଁ ନଦେଲେ ଚଳିବ, ଏମିତି ସାଧା ମସଲା ଦେଇକି ଅଣ୍ଡା ତରକାରୀ କରିନେବେ। ଚାଲନ୍ତୁ ମୁଁ ଟିକେ ପାଣି ଦେଇଦେଲି, ଯେହେତୁ ମସଲା କଷିବି ସେଥିପାଇଁ ଟିକେ ପାଣି ଦେଇଦେଲି, ନଚେତ୍ ଲାଗିଯିବ ମସଲା। ଦେଖନ୍ତୁ ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି। ମୁଁ ଏମିତି ମଝିରେ ମଝିରେ ଗୋଳେଇ ନେଉଛି, ନଚେତ୍ ତଳି ଲାଗିଯିବ, ମସଲାଟା ପୋଡ଼ିଯିବ। ଚାଲନ୍ତୁ ମୁଁ ଏଠି ଗୋଳେଇ ନେଇଗଲି। ମସଲା ଯେତେବେଳେ କଷି ଆସିବ ତା 2-3 ମିନିଟ୍ ପୂର୍ବରୁ ଯେଉଁ ପେଷ୍ଟଟା ମୁଁ ବନେଇକି ରଖିଥିଲି କାଜୁ ଟମାଟୋ ଜିରାର ମୁଁ ଦେଇଦେବି। ମୁଁ ଏଥର ଯେଉଁ ପେଷ୍ଟ ବନେଇକି ରଖିଥିଲି ଦେଇଦେଲି। ଆଉ ଆଗରୁ ଦେବେନି, ଯେତେବେଳେ ମସଲାଟା ଆପଣମାନେ ଅଣ୍ଡା ଦେବେ ମାତ୍ର 2-3 ମିନିଟ୍ ପୂର୍ବରୁ ହିଁ ମସଲା ଦେଇକି ତାକୁ କଷି ନେବେ। ଯେହେତୁ ଏଥିରେ କାଜୁ ଦିଆହେଇଛି ସେଥିପାଇଁ ମସଲାକୁ ବେଶୀ କଷିବେନି। ଚାଲନ୍ତୁ ମୁଁ ଏଠି 2-3 ମିନିଟ୍ ହେଇଗଲା। ମୁଁ ଏଥର ଟିକେ କସ୍ତୁରୀ ମେଥି ଦେଇଦେଲି ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ ଟିକେ କଷି ନେବି। ଦେଖନ୍ତୁ ତେଲ କେମିତି ଉପରକୁ ଉଠିଲାଣି। ଏଥର ମସଲା ରେଡ଼ି ହେଇଗଲା। ମୁଁ ଅଣ୍ଡା ଯେଉଁ ଭାଜିକି ରଖିଥିଲି ଆପଣମାନେ ଦେଖନ୍ତୁ ଅଣ୍ଡାର କଲର୍ ବହୁତ ସୁନ୍ଦର ଆସିଛି ଭାଜି ହେଇସାରିଲା ପରେ। ମୁଁ ଏଥର ଅଣ୍ଡାକୁ ଦେଇକି ଟିକେ କଷି ନେଇଯିବି। ଅଣ୍ଡାକୁ ଟିକେ କଷି ହେଲା ପରେ 1 ମିନିଟ୍ ପାଇଁ କଷିବେ, ବେଶୀ କଷିବେନି। ମୁଁ ଏଥର ପାଣି ଦେଇଦେବି। ତାକୁ ଭଲ ଭାବେ ଗୋଳେଇ ନେଇକି ଏବେ ଢାଙ୍କି ନେବି। ତାକୁ ଯେମିତି ଅଣ୍ଡା ଝାଲଟା ଫୁଟିବା ପାଇଁ ଛାଡ଼ି ନେବି। ଦେଖନ୍ତୁ ଏଠି ଅଣ୍ଡା ଝାଲ ଫୁଟି ଆସିଲାଣି। ମୁଁ ଟିକେ ଢାଙ୍କୁଣି କାଢ଼ିକି ଦେଖିନେବି ଅଣ୍ଡା ଝୋଲ ହେଇଛି କି ନାହିଁ। ଦେଖନ୍ତୁ ମୋତେ ଲାଗୁଛି ପାଣି ଆଉ ଟିକେ ମରିବ, ସେଥିପାଇଁ ମୁଁ ଢାଙ୍କୁଣି ପୁଣି ଥରେ ଦେଇଦେଲି। ଦେଖନ୍ତୁ ମୁଁ ଏଥର ଢାଙ୍କୁଣି କାଢ଼ିକି ଦେଖିନେଲି ଅଣ୍ଡା ଝାଲ ପୁରା ମୋର ରେଡ଼ି ହେଇଯାଇଛି। ଆଉ ବହୁତ ସୁନ୍ଦର ବି ଆଖି ଦେଖାଯାଉଛି। ମୁଁ ସେଥିରେ 1/2 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଗରମ ମସଲା ଗୁଣ୍ଡ ଦେଇ ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିକି ମୁଁ ଟିକେ ଢାଙ୍କୁଣି ମାରି ନେଇଯିବି। ଗରମ ମସଲାର ଯେଉଁ ବାସ୍ନାଟା ସେ ତରକାରୀ ଭିତରେ ରହିଯିବ। ଚାଲନ୍ତୁ ଏଥର ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା ଅଣ୍ଡା ଝାଲ। ମୁଁ ଏଥର ପ୍ଲେଟ୍କୁ ବାହାର କରି ନେଇଯିବି। ଏଥର ପ୍ଲେଟ୍କୁ ବାହାର କରି ନେଇଗଲି। ଆଉ ଆପଣମାନେ ଏମିତି ଥରେ ଘରେ ତିଆରି କରନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଏଥର ଅଣ୍ଡା ଝାଲ ରେଡ଼ି ହେଇଗଲା। ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖିପାରିବେନି ଯଦି ସବସ୍କ୍ରାଇବ୍ ନ କରିବେ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଛି ତ ମୋତେ କମେଣ୍ଟ କରିକି ଜଣାଇବେ। ବିଲକୁଲ କମେଣ୍ଟ